ଗଞ୍ଜାମ ଜିଲ୍ଲା ଭୀଷ୍ମଗିରି ଗ୍ରାମ ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତା ଘର। ଉଠା ଜଳସେଚନ ବିଭାଗ ପକ୍ଷରୁ ପଞ୍ଚାୟତ ବଳଧିଆ ନାଳର ପୁନରୁଦ୍ଧାର ପାଇଁ ଚାଲିଥିବା କାମରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ଅତି ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ସିମେଣ୍ଟ ଗୋଡ଼ି ବାଲିର ମିଶ୍ରଣରେ ବ୍ୟାପକ ଜାଲିଆତି କରାଯାଇଛି, ଯାହାଫଳରେ ଭବିଷ୍ୟତରେ କାମର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ମିଳିପାରି ନାହିଁ। ଏନେଇ ଆଗାମୀ ଦିନରେ ବାଚସ୍ପତି, ଗଞ୍ଜାମ ଜିଲ୍ଲାପାଳ, ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସାଙ୍ଗକୁ ଜଳସେଚନ ବିଭାଗ କାର୍ଯ୍ୟାଳୟ ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଭୀଷ୍ମଗିରିରୁ ମିଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଟିମ୍ ଓଡ଼ିଆ।